ନମସ୍କାର। ଏବେ ତ ମୁଁ ଗାଁକୁ ଯାଇଥିଲି ବୁଲିବାକୁ। ଏମିତି ବସିକି କଥା ହଉ ମୁଁ କହିଲି, ଜେଜେ ଯେଉଁ ଜଗନ୍ନାଥିଆ ତରକାରୀ କରନ୍ତି, ସେ ବହୁତ ବଢ଼ିଆ ଲାଗେ। କିନ୍ତୁ ସେ ଚୁଲି ଶିଳର ଯେଉଁ ବାସ୍ନା ଏବେ ଆଉ କାହିଁ? ମୋ ଝିଆରୀ ପୁତୁରା ମାନେ କହିଲେ, ନାନୀ, ତମେ ତ ଆସିଛ, ସେ ତରକାରୀ ବନା, ଆମେ ଖାଇବୁ। କରେଇରେ ମୁଗ ନେଇ ଚୁଲି ଲଗେଇ ବସେଇଦେଲି। ତାକୁ ଭାଜିଲି। ଯେମିତି ତା କଲର୍ ବଦଳିଗଲା, ବାସ୍ନା ଆସିଲା, ତାକୁ ଇଟା ରଗଡ଼ି ଦେଖିଲା ବେଳକୁ ହଳଦିଆ ହେଇଯାଇଛି। ତାପରେ ଟିକେ ପାଣି ଛିଞ୍ଚିଦେଲି। ପାଞ୍ଚିଲେ କ'ଣ, ଚୋପା ଭଲ ଭାବରେ ଛାଡ଼ିଯିବ। ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ଚାଲନ୍ତୁ, ଏବେ ମସଲା ବାଟିବା। ମସଲାରେ ଜିରା, ଧନିଆ, ପାନମଧୁରୀ, ଅଦା, ଲଙ୍କା ମୁଁ ନେଇଛି। ତାକୁ ଶିଳରେ ପ୍ଲେନ୍ କିନି ବାଟିଦେବା। ଏବେ ତ ମୁଗ ଥଣ୍ଡା ହେଲାଣି, ତାକୁ ରଗଡ଼ିକି ତାକୁ ପାଛୁଡ଼ିକି ମୁଗ ଡାଲି ପ୍ରସ୍ତୁତ କରିବା। ଜଗନ୍ନାଥ ତରକାରୀ ଷ୍ଟାର୍ଟ କରିବା। କରେଇ ତେଲ ନେବା। ତେଲ ତାତିଗଲେ ଚିନି ପକାଇବା। ଚିନି ଯେମିତି ଜାରି ହେଇଥିବ, ବଟା ହେଇଥିବା ମସଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଟିକେ କରି ମସଲା ପକାଇ ମସଲାରୁ ତେଲ ବାହାରିବା ଯାଏଁ କଷିବା। ମସଲାରୁ ତେଲ ବାହାରିଗଲେ ପରିବା ପକାଇ ମୁଗ ଡାଲି ଧୋଇକି ସେଥିରେ ପକାଇଦେବା। ତାକୁ ଟିକେ ଭଲ କିନି କଷିଦେବା। ମୋର ଟମାଟର ପକାଇବା ମନେ ନଥିଲା। ଟମାଟର ପକାଇ ଭଲ ଭାବରେ ଗୋଳେଇ ପାଣି ଦେଇ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏତେବେଳେ ସିଝିଗଲାଣି। ଗୋଟେ ଜାଗା ଅଜାଡ଼ି ଦେବା। କରେଇରେ ଅଳ୍ପ ତେଲ ନେବା। ଜିରା ଲଙ୍କା ଫୁଟେଇକି ଡାଲମାକୁ ଅଜାଡ଼ି ଘୋଡ଼େଇ ଦେବା। ତାକୁ ଫୁଟିଗଲା ପରେ ଜିରା ଲଙ୍କା ଗୁଣ୍ଡ, ଗରମ ମସଲା ଦେବା। ତାକୁ ତରକାରୀ ହେଇଗଲାଣି, ଖାଇବେ, ବଢ଼ିଆ ଲାଗିବ।